ସିଟି ବିଟ୍ର ଛାତ୍ରଛାତ୍ରୀମାନେ ପଞ୍ଜୀକରଣ ପାଇଁ ଆସିଛନ୍ତି ରାଜଧାନୀକୁ, ଯଦି କହିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ କି ସକାଳୁ ଆସିକି ଲାଇନ୍ରେ ଧାଡ଼ି କରିକି ଛିଡ଼ା ହୋଇଛନ୍ତି, ଏବଂ ଯଦି କହିବା କାଲିଠାରୁ ରାତିରୁ ସେମାନେ ଅପେକ୍ଷା କରିଥିଲେ। ଆଜି ସକାଳ 9ଟାରେ ଗେଟ୍ ଖୋଲିଲା ପରେ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଲଗାତାର ଭାବରେ ଆଜି ସକାଳୁ ଯଦି କହିବା ରାଜଧାନୀରେ ବର୍ଷା ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଅସନ୍ତୋଷର ଦେଖିବାକୁ ମିଳୁଛି, କାରଣ ଏଠି କୌଣସି ବ୍ୟବସ୍ଥା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ କୋଭିଡ୍ ଗାଇଡ୍ଲାଇନ୍ ଗୋଟେ ପ୍ରକାର ଭାଙ୍ଗୁଥିବା ମଧ୍ୟ ଦେଖିବାକୁ ମିଳୁଛି। ପିଲାଙ୍କ ଭିତରେ କହିବା ଯଦି ସୋସିଆଲ୍ ଡିଷ୍ଟାନ୍ସ ନାହିଁ, ସେମାନଙ୍କ ଭିତରେ କୌଣସି ସୋସିଆଲ୍ ଡିଷ୍ଟାନ୍ସ ନାହିଁ, କାରଣ ବାହାରେ ବର୍ଷା ହେଉଛି। ସେମାନେ ମଧ୍ୟ କିଛି କରିପାରୁନାହାନ୍ତି, ଯାହାଫଳରେ ସେମାନେ ଏଠି ଅପେକ୍ଷା କରିଛନ୍ତି। ଯାହା ରହିଛି ଏଠି ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି କି ସର୍ଭର ଡାଉନ୍ ଅଛି, ଯାହାଫଳରେ କି ସେମାନଙ୍କ ପଞ୍ଜୀକରଣ ହୋଇପାରୁନି। ପାଖାପାଖି 200-300 ଛାତ୍ରଛାତ୍ରୀମାନେ ଏଠାରେ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କର କୌଣସି କାର୍ଯ୍ୟ ଠିକ୍ସେ ହୋଇପାରୁନାହିଁ। ଆମ ସହିତ କେତେ ଗାର୍ଡିଆନ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ସକାଳୁ ଆସି କାଲି ରାତିରୁ ଆସି ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମୁଁ ଭଦ୍ରକ ଜିଲ୍ଲା ଆଖଣ୍ଡମଣିରୁ ଆସିଛି, ମୋର 2 ଝିଅ ଆସିଛନ୍ତି ଏବଂ ସକାଳ ଏକଦମ ମାନେ ରାତି 4 ଆସିକି ଏଠି ଲାଇନ୍ ଦେଇଛୁ। 201 ଝିଅଙ୍କର ମୁଁ ଲାଇନ୍ କରିଥିଲି ଏବଂ ଲେଖିଥିଲି, ସେଇଟାକୁ ପୋଲିସବାଲା ଭାଇଙ୍କୁ ଦେଲି। 80-85 ଜଣ ପୁଅ ପିଲାଙ୍କର ଗୋଟେ ଲିଷ୍ଟ କରିଥିଲି, ସେ ସିଧା ଯାଉଛନ୍ତି, କିନ୍ତୁ ସର୍ଭର କ'ଣ ଅସୁବିଧା ଅଛି ତ ସିଏ ଗୋଟେ 2-3 ଘଣ୍ଟା ବନ୍ଦ ହେଲା। ତା'ପରେ ଏଇ ଯେଉଁ ପିଲା ଗଲେ, ମୁଁ ବର୍ତ୍ତମାନ ଯେଉଁ ଫେରିବା ପିଲାଙ୍କୁ ପଚାରୁଥିଲି, 40 ଜଣ ପିଲା ଯାଇଥିଲେ, 17 ଜଣଙ୍କର ବର୍ତ୍ତମାନ ସରିଛି। ସେ ନ ସରିବାର କାରଣ ହେଉଛି ସେଠି 2-3 ଜାଗାରେ କାମ ହେଉଛି, କିଏ କେଉଁ ଜାଗାକୁ ଯିବ ସେଇଟା ନିର୍ଦ୍ଦିଷ୍ଟ ଜାଣିପାରୁନାହାନ୍ତି ପିଲା। ପିଲା ବାହାରେ ଛିଡ଼ା ହୋଇଛନ୍ତି, ତାପରେ ସେଠି ସେ ସେକ୍ସନକୁ ଗଲାବେଳକୁ ସେକ୍ସନବାଲା କହୁଛନ୍ତି ଇଏ ଆପଣଙ୍କର ଏଠି ନୁହେଁ, ଅନ୍ୟ ଆଡ଼େ ଯାଆନ୍ତୁ, ଏଇଥିପାଇଁ ବି ଲେଟ୍ ହେଉଛି। ଏ ଯେଉଁ ଏତେ ପିଲା ବର୍ତ୍ତମାନ ତ ଅତି କମ୍ରେ 180 ଘଣ୍ଟା ପିଲା ଆହୁରି ବାକି ରହିଛନ୍ତି, 70-18 ଜଣ ପିଲାଙ୍କର ମାତ୍ର କମ୍ପ୍ଲିଟ୍ ହୋଇଛି। ଇଏ 180 ପିଲା ଯେ ଏଇ ଯେଉଁ 5 ଭିତରେ ସରିଯିବ ଏହା ମୋତେ କାହିଁ ଜଣାପଡ଼ୁନାହିଁ। ମୁଁ ଅନୁରୋଧ କରୁଛି ଏମାନେ ଯଦି ନ ସରେ ତାଙ୍କର ସୁବ୍ୟବସ୍ଥା କେମିତି ହେବ, ତାଙ୍କ ଆସନ୍ତାକାଲି ସେ କେମିତି ଚିରିକୁଟି ପାଇବେ ଏବଂ ଆସନ୍ତାକାଲି ପ୍ରଥମ ହେବାର ତାଙ୍କର ଯେମିତି କାମ ହେବ। ମୁଁ ଅର୍ଗସ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। କାଲି ଆସନ୍ତାକାଲି ସାଂସ୍କୃତିକ ପିଲାଙ୍କର ଲାଷ୍ଟ ଡେଟ୍, ଯଦି ଆଜି ସେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ନ କରିପାରନ୍ତି ତାଙ୍କର ସେ ଆଉ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଏଇ କଥା ଅନ୍ୟମାନେ ସୁଯୋଗ ପାଇଲା ବେଳେ ସଂସ୍କୃତ ପିଲା କାଲିଠାରୁ ଆଉ ସୁଯୋଗ ପାଇପାରିବେନି ଯଦି ଆଜି ତାଙ୍କର ରେଜିଷ୍ଟ୍ରେସନ୍ ନ ହେଲା। ତେଣୁ ମୁଁ ଅନୁରୋଧ କରୁଛି ଏମାନେ କେମିତି ଆଜି ସୁରୁଖୁରୁରେ ସମସ୍ତେ କାର୍ଯ୍ୟ ସମ୍ପାଦନ କରି ଯାଆନ୍ତୁ, ଆଉ ଅର୍ଗସ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ନିହାତି ଭାବରେ ଯଦି କହିବା ଯାହା ଗାର୍ଡିଆନ୍ ଜଣଙ୍କ ଯାହା ମତ ରଖୁଥିଲେ କି ଗୋଟେ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳୁଛି, ଆଉ ମଧ୍ୟ କେତେ ଛାତ୍ରଛାତ୍ରୀ ଅଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବାକୁ। କ'ଣ କହିବେ ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ବାଲେଶ୍ୱର। କେତେ ସମୟ ହେଲାଣି ଅପେକ୍ଷା କଲେଣି? ଆମେ 11 ପାଖରୁ ଅପେକ୍ଷା କଲୁ। ଲାଗୁଛି ଆଜି ଆପଣଙ୍କର ପଞ୍ଜୀକରଣ ହେଇଯିବ? ତଥାପି ଛୁଆମାନେ ତ ଲାଇନ୍ରେ ଅଛନ୍ତି, ଆମର ସିରିଏଲ୍ 112 ଅଛି, ଦେଖାଯାଉ କ'ଣ ହେଉଛି। ପ୍ରାୟ ରାତି 8:30 ହେଇଯିବ, 5 ବେଳକୁ ପଞ୍ଜୀକରଣ ବନ୍ଦ ହେଇଯିବ, ତାପରେ ଆପଣ କ'ଣ କରିବେ? ତାପରେ କିଛି ନାହିଁ, ପୁଣି ନିରାଶ ହେଇକି ଫେରିବାକୁ ପଡିବ, ଘରକୁ ଫେରିବାକୁ ପଡିବ, ପୁଣି ଆସନ୍ତାକାଲି କରିବାକୁ ପଡିବ। ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହୁଅନ୍ତା ଆପଣଙ୍କୁ ଲାଗୁଛି? ମୁଁ ଚାହୁଁଛି କି ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯାହା ହେଉଛି ତାକୁ କେବଳ ଡକୁମେଣ୍ଟ ଭେରିଫିକେସନ୍ କରିକି, ଅନଲାଇନ୍ ଥ୍ରୁରେ ଭେରିଫିକେସନ୍ ନ କରିକି ଡକୁମେଣ୍ଟ ଓନ୍ଲି ଭେରିଫିକେସନ୍ କରିକି ଦେଇଦେଲେ ରେଜିଷ୍ଟ୍ରେସନ୍ ନମ୍ବର ଭଲ ହୁଅନ୍ତା। ନିହାତି ଭାବରେ ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛି, ମ୍ୟାଡ଼ାମ୍ କେଉଁଠୁ ଆସିଛ? ମୁଁ ଆସି ବରହମପୁର। କ'ଣ ଅସୁବିଧା କ'ଣ? ସେଠି ସର୍ଭର ବହୁତ ଡାଉନ୍ ହେଉଛି, ଯେହେତୁ ଏତେ ଲୋକ ଅଛନ୍ତି ସର୍ଭର ଠିକ୍ କରିବା କଥା, ସକାଳଠୁ ଟ୍ରାଏ କରୁଛୁ ସର୍ଭର ଡାଉନ୍, କେତେ ଲିଙ୍କ ଫେଲ୍ ହେଇଯାଉଛି, 10-10 ଜଣ ଯାଉଛନ୍ତି, ସେମାନେ ଫେରିଲା ବେଳକୁ 1.5-2 ଘଣ୍ଟା ଲଗାଉଛନ୍ତି। ତ ଏତେ ଏତେ ପିଲା ଅଛନ୍ତି, ପୁଣି ବର୍ଷା ବି ପାଗ, ସମସ୍ତେ ବହୁତ ଦୂରରୁ ଆସୁଛନ୍ତି, ଫେରିବେ ବି, ତ ମୋତେ ଲାଗୁଛି ସର୍ଭର ପ୍ରୋବ୍ଲେମଟା ଟିକେ ବେଶୀ ହେଉଛି ବୋଲି ଏ ଅସୁବିଧା, ସେଇଟା ଠିକ୍ ହେଇଗଲେ କାମଟା ଜଲ୍ଦି ହେଇଯାଆନ୍ତା। ସେଟା ବି ହେଲେ ହୁଅନ୍ତା, ସେ କିନ୍ତୁ ଏକାଥରେ 10 ପଠାଉଛନ୍ତି, ଯେଉଁ ସେମାନେ ଫେରିଲାକୁ ଲେଟ୍ କରୁଛନ୍ତି, ସେଇଥିପାଇଁ ତ ଏତେ ଲମ୍ବା ଲାଇନ୍ ଲାଗିଛି। କ'ଣ ଆଶା ଅଛି ଆଜି ଆପଣଙ୍କର ହେଇଯିବ? ଭାବୁଛି ତ ହେଇଯାଉ, ଜଣା ନାହିଁ କେମିତି ଟାଇମ୍ କେତେ ଲାଗିବ। ଭଦ୍ରକ। କେତେ ସମୟ ହେଲାଣି ଅପେକ୍ଷା କଲେଣି? 4 ଘଣ୍ଟା ହବ ଅପେକ୍ଷା କଲେଣି। ସେମିତି ଏମିତି ଲାଇନ୍ ଦେଖିକି ତ ଲାଗୁନି ହବ ବୋଲି, ଆଉ ରାତି 9ଟାରେ ଏତେ ଦୂର ଦୂରରୁ ଝିଅ ପିଲା ଆମେ ଆସିଛୁ,
ପୁଣି ଏତେ ଦୂରକୁ ଯିବା ବି ପସିବୁଲ କି ଏକୁଟିଆ ଆସୁ ଘରୁ ଆଉ ଏମିତି ସିଷ୍ଟମ ସର୍ଭର ଡାଉନ ଯେ ମାନେ ଏତେ ବଡ଼ ବଡ଼ ଅଫିସ କିନ୍ତୁ ସର୍ଭର ଏମିତି ପ୍ରୋବ୍ଲେମ ସବୁବେଳେ ଡିଷ୍ଟ୍ରିକ୍ଟରେ ହେଲେ ତ ବହୁତ ସୁବିଧା ହେଇଥାନ୍ତା କିନ୍ତୁ ଡିଷ୍ଟ୍ରିକ୍ଟରେ ତ ପ୍ଲସ୍ ଥ୍ରୀ ଲେବୁଲ ପରେ ଆଉ ଲେବୁଲରେ ଅଧିକ ହାୟର ଷ୍ଟଡିଜ୍ ପାଇଁ ନାହିଁ ନା ତ ଏଠିକି ଆସିକି ଏତେ ଦୂର ଦୂର ବାଟରୁ 4 ଘଣ୍ଟା 5 ଘଣ୍ଟା ସଫର କରିକି ପୁଣି ଏଠି ଆସିକି 5-6 ଘଣ୍ଟା ଲାଇନ୍ରେ ଠିଆ ହେଉଛୁ କେହି ବି ମାନୁନାହାନ୍ତି କେହି ମାସ୍କ ୟୁଜ୍ କରୁନାହାନ୍ତି କି ଡିଷ୍ଟାନ୍ସ ବି ନାହିଁ ତ କରୋନା କୋଭିଡ ହେବାର ତ ଚାନ୍ସ ବହୁତ କିଛି ଅଛି ନିହାତି ନେବା ଦରକାର ଭାବରେ ଯାହା ଆପଣ ଛାତ୍ରଛାତ୍ରୀମାନଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ ମୁଁ ଆପଣଙ୍କୁ ଶୁଣାଉଥିଲି ସେମାନଙ୍କ ଭିତରେ ଗୋଟେ ଯଦି କହିବା ସେମାନେ ମଧ୍ୟ ୟାକୁ ନେଇକି ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେହେତୁ ଦୂର ଦୂର ଜାଗାରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଉ ଯେତିକି ଲାଇନ୍ ଲାଗିଛି ସେମାନଙ୍କୁ ମଧ୍ୟ ଲାଗୁନି କି ଆଜି ସନ୍ଧ୍ୟା 5ଟା ଭିତରେ ଏସବୁ କାମ ପଞ୍ଜୀକରଣ ସେମାନେ କରିପାରିବେ ତେଣୁକରି ଆମେ ଆଶା କରିବା ଯଦି ସରକାରଙ୍କ ନିଦ ଭାଙ୍ଗେ ଏବଂ ଏ ଡେଡ୍ଲାଇନ୍କୁ ଘୁଞ୍ଚାଇ ଦିଆଯାଏ ବା ଏହାର କୌଣସି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଏ ନିଆ ହୋଇପାରନ୍ତା ତେବେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।